नमस्कार आमर ओडिसा सह मिति स्मृति स्वागत करूछि देखिबा संपूर्ण खबर आजिठु पार्लियामेंटर मौसुमी अधिवेशन पूर्वरु लोकसभार बिजनेस एडवाइजरी कमिटी बैठक होइछि लोकसभा बाचस्पति ओम बिल्लांक अध्यक्षतारे बसिथिबा एही बैठक रे मंत्री प्रहलाद जोशी अर्जुन राम मेघवाल अनुप्रिया पटेल विरोधी दल नेता अधीर रंजन चौधरी समेत अन्यान्य वरिष्ठ नेता सामिल होइथिले बीजेडी पक्षरु लोकसभा संसदीय दल नेता पिनाकी मिश्र बैठक रे सामिल होइथिले लोकसभा रे केउ बिल ओ अध्यादेश रे आलोचना हेबो से ने आपस सहमति उपरे बैठक रे आलोचना करा जायछे सेहिपरि कोविड कटकणा भितरे एथर गृह कार्य चालिबाकु थिबारु पूरा प्रस्तुति बुली देखिछन्ति बाचस्पति ओम बिल्ला एथर अधिवेशन रे रहिछि 18 टी कार्य दिवस सभी दलों के नेताओं के साथ आज चर्चा हुई है और सभी दलों के नेताओं ने इस विषम और विपरीत परिस्थितियों में भी अपने संवैधानिक दायित्वों को निभाने का संकल्प लिया है सदन सबके प्रयासों से हम अपने सारे दायित्वों को पूरा करते हुए जनता की अपेक्षा आकांक्षाओं को ध्यान में रखकर सदन को चलाएंगे सभी दलों ने नेताओं ने सामूहिक रूप से सहयोग का आश्वासन दिया है मुझे आशा है कि इस विपरीत परिस्थितियों में माननीय सदस्य सदन में उपस्थित भी होंगे और सार्थक चर्चा भी करें सेपटे आज राज्यसभा रो उपाध्यक्ष निर्वाचन उपरे नजर रहिछे एनडीए समर्थित जेडीयू प्रार्थी हरिवंश सिंह का सह आरजेडी प्रार्थी मनोज झांग का लड़ाई होछे तेबे एपर्यंत समर्थन ने बीजेडी तार कार्ड खोलिनी दलर समस्त सदस्य राज्यसभा रे उपस्थित रहबाकु व्हिप जारी करा जायछे मौसुमी अधिवेशन को नै प्रतिक्रिया रखिछंती राज्यसभा सांसद प्रसन्न आचार्य सांप्रतिक परिस्थिति अनुजाई अधिवेशन रे शून्य काल को संकुचित करा जायछि ता द्वारा निज अंचल रा समस्या उपरे सीधा सड़क आलोचना करि हेबो नाही जहां बड़ क्षति किंतु सांप्रतिक परिस्थिति पई अणतारक प्रश्न उपरे गुरुत्व दिया जायछि तांको अणतारक प्रश्न रे मुख्यतः जीएसटी केंद्रीय आर्थिक अनुदान प्रसंग रेल लाइन भली प्रसंग को फोकस करिछंती बोली कहिछंती प्रसन्न आचार्य आज राज्यसभा सकाळ 9टा रु आरंभ होई 4 घंटा चलिबो परे लोकसभा अपराह्न 3टा रु चलिबो सर्वाधिक 4 घंटा गोटे दिन चलो उभय गृह राज्यसभा भी लोकसभा भी प्रश्नकाल हम ना बोली सरकार निष्पत्ति जो शून्य काल कहू से शून्य काल समय को संकुचित कर दि जाए भितर जी सरकार ऑर्डिनेंस जारी कर जो ऑर्डिनेंस कार्यकाल पूरी जाऊँगी आईन में परिणत कर आवश्यकता रही संवैधानिक रिक्वायरमेंट से सब निश्चित भाव सरकार से बिल सब आने एवं अन्यान्य गुड़ाए बिल जोटा लोकसभा पारित हो सारी राज्यसभा पेंडिंग अच्छी बाकी राज्यसभा पारित हो लोकसभा पेंडिंग अच्छी बाकी नुआ बिल सरकार जोटा इंट्रोड्यूस करेंगे से विषय आलोचना हे तेणु उभय गृह जो बिजनेस एडवाइजरी कमिटी से बस विचार हे कौ कौ बिल को टेकअप कर राज्यसभा पखापाखि 40 बिल को लिस्ट कराई फर पासिंग ताम्धर 11 हूँ ऑर्डिनेंस एवं से ऑर्डिनेंस को बिल रे रूपांतरित करी पासिंग ऑलरेडी लिस्टिंग अच्छी सातटी ए प्रकार बिल अच्छी जो गुड़िक राज्यसभा ऑलरेडी लिस्टेड अच्छा फॉर पासिंग पेंडिंग अच्छी राज्यसभा एवं अन्य बिल गुड़िक से माने एट वेरियस स्टेजेस ऑफ पासिंग अच्छा किसी गुड़िक इंट्रोड्यूस लोकसभा किसी गुड़िक पेंडिंग अच्छी लोकसभा किसी गुड़िक इंट्रोड्यूस्ड हवापाई जाऊँगी राज्यसभा अधिवेशन टी अत्यंत गुरुत्वपूर्ण कारण प्रथम थर पर आम देखु अधिवेशन रे कोविड पैंडेमिक समय रे जो प्रकार भाव रे सोशल डिस्टेंसिंग नॉर्म्स को पालन करी अधिवेशन टी होची आज ठो मैट्रिक सप्लीमेंटरी परीक्षा 24 तारीख जाए चलो मैट्रिक सप्लीमेंटरी परीक्षा राज्य मुक्त विद्यालय परीक्षा भी आरंभ हो 153 केन्द्र सप्लीमेंटरी और 88 केन्द्र मुक्त विद्यालय परीक्षा हेबो
राज्यर 241 केन्द्र रे परीक्षा देबे 35588 पिला एथर 100 परिवर्ते 80 नंबर रे परीक्षा हेबो 50 नंबर रा संक्षिप्त उत्तर पई पिलाई पूर्ण करिवे ओएमआर सीट मोट 20 मूल्यायन केन्द्र रे हेबो उभय परीक्षार खाता देखा एने सूचना देछंती माध्यमिक शिक्षा बोर्ड सभापति रामासी साजरा कोरोना पई स्वतंत्र व्यवस्था करा जायछि संपर्क अधिक आलोचना कटक्रु जोड़ी होती आम प्रतिनिधि नवेश महांति नवेश आज मैट्रिक सप्लीमेंटरी परीक्षा आरंभ होते परीक्षा आरंभ हो समुदाय केते पिला परीक्षा देउछन्ति कौन सब पूर्व प्रस्तुति रही जदि परीक्षा आरंभ कथा कहिबा इतिस्मृति तेबे दिन ठीक 10:00 आरंभ होउछि परीक्षा एवं 12:00 पर्यंत चलिबो 2 घंटा परीक्षा को परीक्षा जारी रहिबो 9:00 बेले गेट खोलिबो एवं तापर पिला मानको एंट्री करा जिवो सबट बड कथा रहउछि चलित वर्ष कोरोना संक्रमण को दृष्टि रखी प्रथमे गेट रे एंट्री करिबा समय रे सेमानको सानिटाइज दिया जिवो वर्तमान त आमे बोर्ड कार्यालय अछि एवं बोर्ड कार्यालय परिसर थिबा सेकेंडरी बोर्ड हाई स्कूल रे मध्य सेंटर पड़ी एवं गेट टी वर्तमान बंद रही जेहेतु सानिटाइज करा जाइछि पूरा परीक्षा सेंटर को एवं तीन माला विशिष्ट सेंटर रही तीन टा जाक फ्लोर को संपूर्ण सानिटाइज कराक भी बर्तमान अनुमति ना केवल 9:00 बेले जो पिला प्रवेश करेंगे यही गेट द्वार मुहर आप जो देखुं ये हाथ को सानिटाइजर बढ़ापर मास्क दिजो मास्क और सानिटाइजर नहीं पिलामाने भितरकु जिबे एवं तापरे जो निर्दिष्ट तांकर जागा निर्धारण होइथिबो रोल नंबर अनुसार सेठी सेमाने बसिबे 6 फुट डिस्टेंस रहिबो गोटे परीक्षार्थी एवं आउटे परीक्षार्थी के मध्यरे तेबे पूर्वर आमे जहाँ देखिचु जेतेबेले परीक्षा हुए सेतेबेले एते सतर्कता अवलम्बन करा जाय नथाय किंतु कोरोना काल रे ई जो परीक्षा वर्तमान करा जाउची बेसी सतर्कता अवलम्बन करा जाउची या बाद जदि आम परीक्षा कथा कहबा अनेक परिवर्तन ए परीक्षा आसी समय तो एमिति समय को अध घंटे कम कर द्वितीय कथा रहउची 100 मार्क बदल रे 80 मार्क परीक्षा होउची एवं आउ गोटे सब बड़ कथा रहिला ओएमआर व्यवस्था जहाँकि गत वर्ष ठार उच्छेद कर व्यवस्था को पुणि थे फेरई अणा जा जो संक्षिप्त उत्तर रहिला से 50 मार्क ओएमआर रहिबो एवं 30 मार्क रहिबो सब्जेक्टिव तेणु मोटामोटी भाव 80 मार्क परीक्षा होती किंतु जितने वैल्युएसन हम मूल्यायन हम से पूरा 100 मार्क को दृष्टि रखी मूल्यायन ही सेना अर्थात परसेंटेज से पाखापाखी पाखापाखी नुहे बर कह 20 सेन्टर कर उभय ओपन स्कूल एवं सप्लीमेंटरी पिला खाता देखापी 13 रही सप्लीमेंटरी और 7 रही ओपन स्कूल परीक्षा मूल्यायन केन्द्र परीक्षा सरिया तुरंत मूल्यायन आरंभ हो जहाँ आम आलोचना करूँ बोर्ड सभापति रामासी साजरा सहित कह मुताबक परीक्षा सरिया तुरंत जमी खाता देखा हो पार विलंब जमी न हो अवश्य 22,000 परीक्षार्थी परीक्षा दे सप्लीमेंटरी पाखापाखि 22,000 और ओपन स्कूल मिसेक पाखापाखि 38,000-35,000 परीक्षार्थी परीक्षा देखते तेणु तुरंत खाता देखा केमी हो पार रिजल्ट प्रकाशन हो पार से ओएमआर व्यवस्था को करें एक पचारिथिलु ओएमआर तो उच्छेद होता पुणी केमती लागू कले और ए पाने अभ्यस्त होना तेणु तार उत्तर रखी थे रामासी साजरा बोर्ड सभापति जे ओएमआर व्यवस्था चलित बर्ष उच्छेद कर सत किंतु अष्टम टू नवम श्रेणी जो परीक्षार्थी मैंने थे दशम श्रेणी परीक्षार्थी मैंने परीक्षा देते से भी अभ्यस्त थे पूर्व 2 वर्ष अभ्यास करुते तेणु एसबू को दृष्टि करा खूब शीघ्र फल प्रकाशन जहाँ आम आलोचना करूँ सेन्टर सुपरिटेडेंट मह कह मुताबक जथेष सतर्कता सावधानी अवलम्बन करेम्परेचर से मपाजी स्क्रीनिंग परीक्षार्थी भितर को छोड़ा मैट्रिक सप्लीमेंटरी परीक्षा आरंभ हो कोरोना कटक समय भितर परीक्षा चलुच्छी तेणु ए सबको दृष्टि रखिकी समस्त प्रकार बंदोबस्त कर समस्त प्रस्तुति बहुत बहुत धन्यवाद नवेश आप समस्त सूचना ओडिया कला जगत में घटी जा कला बादल अभिनेता विजय महांती वियोगर क्षत पूरी नथिबा बेले आउ एक महांत हस्ती विदाय नहीं कला जगतर आम गहणे आउ ना बर्षियान अभिनेता अजित दास सबुदिन पर आरपारी को चली जा बर्षियान अभिनेता अजित दास को परलोक होई छे 71 वर्ष बयस शेष निश्वास त्याग करिसंती एही महान कलाकार
କିଛି ଦିନ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ମୃତ୍ୟୁରେ ସାରା ଓଲିଉଡ୍ ଶୋକରେ ବୁଡ଼ିଯାଇଛି। ଅଜିତଙ୍କ ମୃତ୍ୟୁ ଖବର ଆସିବା ମାତ୍ରେ ତାଙ୍କ ବାସଭବନ ଆଗରେ ଓଡ଼ିଆ ସିନେ କଳାକାରଙ୍କ ଭିଡ଼ ଜମିଥିଲା। ଆଜି ଅଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ମିଳିଥିବା ସୂଚନା ଅନୁସାରେ ପୂର୍ବାହ୍ନ 11:00 ସତ୍ୟନଗରରେ ହେବ ଶେଷକୃତ୍ୟ। ତାଙ୍କର 3 ଝିଅ 2 ଝିଅ ଓଡ଼ିଶା ବାହାରେ ଅର୍ଥାତ୍ ମୁମ୍ବାଇ ଓ ଦିଲ୍ଲୀରେ ରହୁଛନ୍ତି। ଆଜି ସେମାନେ 9:00 ପହଞ୍ଚିବେ। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯଦିଓ ସୂଚନା ରହିଛି କି ସତ୍ୟନଗରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଦିନ 11:00 ଆରମ୍ଭ ଶେଷକୃତ୍ୟ କରାଯିବ, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ନିର୍ଦ୍ଦିଷ୍ଟ ସମୟ ଏବଂ ଯେହେତୁ ତାଙ୍କର କରୋନାରେ ପରଲୋକ ହୋଇଛି, ସେ ନେଇକି ପ୍ରଶାସନ ପକ୍ଷରୁ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯଦି ଆମେ କହିବା କି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏଁ ଅଜିତ ଦାସଙ୍କ ଘରେ ଭିଡ଼ ଲାଗିକି ରହୁଥିଲା। ଯେଉଁମାନେ କଳା ପ୍ରତି ରୁଚି ରଖୁଥିଲେ, ଯେଉଁମାନେ ନାଟକ ପ୍ରତି ଏବଂ ଚଳଚ୍ଚିତ୍ର ଦୁନିଆ ପ୍ରତି ରୁଚି ରଖୁଥିଲେ, ସେମାନେ ଏଇଠିକି ଆସୁଥିଲେ। ଆଜି କିନ୍ତୁ ଏଇଠି ଅଧିକ ଭିଡ଼ ହେବା କଥା, ଯେହେତୁ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଏଠି ମଧ୍ୟ ତାଙ୍କର ଷ୍ଟୁଡେଣ୍ଟମାନେ ସବୁ ଆସିକରି ମଧ୍ୟ ପହଞ୍ଚିବା କଥା, ଅଧିକ ଭିଡ଼ ହେବା କଥା। କଳାକାର ଜଗତ ଜଣେ ଭେଟରାନ୍ କଳାକାରଙ୍କୁ ହରାଇଛି, ତେଣୁ ଆଜି କିନ୍ତୁ ଖାଁ ଖାଁ ହୋଇଛି, କାରଣ କରୋନା ବର୍ତ୍ତମାନ ଏଇଭଳି ଭାବରେ ଗୋଟେ ବିପଦ ସୃଷ୍ଟି କରିଛି, ଯାହାକୁ ନେଇକି ମଧ୍ୟ ବିଶେଷ କରି କେହି ବିଶେଷ ଆସୁନାହାନ୍ତି ଘରେ, ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ସୋସିଆଲ ମିଡ଼ିଆ ହେଉ ଦୂରରେ ରହିକରି, ଏବଂ କିଛି କିଛି କଳାକାର ମଧ୍ୟ ଆସିକି କେବଳ ଘରେ ଦୁଆର ମୁହଁରେ ଛିଡ଼ା ହୋଇକି ମଧ୍ୟ ଯାଉଛନ୍ତି ଏବଂ ଦେଖୁଥିବେ ଯେ କିଭଳି ଭାବରେ ରହିଛି ପରିବେଶ, କାରଣ ଏଇଥିପାଇଁ ପୁରା ଖାଁ ଖାଁ ପରିବେଶ। ସମସ୍ତଙ୍କୁ ବର୍ତ୍ତମାନ କରୋନା ଏଭଳି ଭାବରେ ଭୟଭୀତ କରିଛି ଏବଂ ଲୋକମାନେ କିଭଳି ସେଥିରୁ ମୁକ୍ତି ପାଇବେ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରିକସନ୍ ନେଉଛନ୍ତି। କିନ୍ତୁ ଯେହେତୁ ଅଜିତ ଦାସଙ୍କର ବିୟୋଗ ହୋଇଛି ଏବଂ ଯାହା ପାଖରେ ଖବର ରହିଛି ଦିନ 11:00 ବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସତ୍ୟନଗରରେ, ବିଏମ୍ସିର ଅଧିକାରୀମାନେ ଗତକାଲି ରାତିରେ ଆସି ପହଞ୍ଚିଥିଲେ ଏବଂ ଯାହା ରହିଛି ତାଙ୍କର କୋଭିଡ଼ ଗାଇଡ଼ଲାଇନ୍, ଯାହା ସରକାରୀ ଗାଇଡ଼ଲାଇନ୍ ରହିଛି, ସମ୍ କୋଭିଡ଼ କେୟାର ସମ୍ କୋଭିଡ଼ ହସ୍ପିଟାଲକୁ ଆସିବା ପରେ ଏବଂ ସେଠୁ ମଧ୍ୟ ରେକମେଣ୍ଡେସନ୍ ନେବା ପରେ ତାଙ୍କ ଘରକୁ ଆସିଥିଲେ। ତାଙ୍କ ଘରର ମଧ୍ୟ କର୍ମକର୍ତ୍ତାଙ୍କ ସହିତ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ବଡ଼ ଝିଅଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର 3 ଝିଅ ଯେହେତୁ ଅଛନ୍ତି ଏବଂ ସେଥିରେ ମଧ୍ୟ 2 ଝିଅ ବାହାରେ ରହୁଛନ୍ତି ଏବଂ ଜଣେ ମୁମ୍ବାଇ ଜଣେ ଦିଲ୍ଲୀ, ତାଙ୍କର ମଝିଆ ଝିଅ ଆସି ପହଞ୍ଚି ସାରିଛନ୍ତି, ସାନ ଝିଅ ମଧ୍ୟ ଆସିବେ। ଆମେ ପ୍ରତିକ୍ରିୟା ନେବା ଜଣେ ଶିଷ୍ୟ ଅଛନ୍ତି, ଆଜ୍ଞା କ'ଣ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କ'ଣ କେମିତି ରହିଛି ଏବଂ ଟିକେ ପରିଚୟ ଦେବେ ଆପଣ ତାଙ୍କର କ'ଣ ହେବେ? ମୁଁ ହେଲା ସାର୍ଙ୍କର ଷ୍ଟୁଡେଣ୍ଟ, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ଆଉ ସାର୍ ବହୁତ ଆମାୟକ ଲୋକ। ତାଙ୍କର ଝିଅ ନାହାନ୍ତି କିନ୍ତୁ ସିଏ ଆମକୁ ପୁଅ ଭଳି ବହୁତ ଭଲ ପାଉଥିଲେ। ସେ କହିଲେ ତମେମାନେ ମୋର ପୁଅ, କାରଣ ମୋର ତ ଝିଅ ନାହାନ୍ତି, ମୋର ତମେମାନେ ଯେତେ ସବୁ ମୋର ପୁଅ ଆଉ ବହୁତ ଭଲ ପାଆନ୍ତି। ମାନେ ବହୁତ ମାନେ ଯେତେବେଳେ ଆସିଲେ ଭାରି ଖୁସି ହେଇଯାଆନ୍ତି ଆଉ ବହୁତ ସ୍ନେହ କରନ୍ତି। ଯେତେବେଳେ କହିବ ତମେ ଯେତେ ବାଟ ଆଗେଇ ଚାଲ, ମୁଁ ତାଙ୍କର ମ୍ୟାଡ଼ାମଙ୍କ ପାଖରେ ମୁଁ PhD ଚାଲିଛି ମୋର, ମୁଁ ସିଏ ମୋର ଗାଇଡ଼, ସିଏ ମୋତେ କହନ୍ତି ଡେରି ନକରି ଯେତେ ଶୀଘ୍ର ଆଗେଇ ଚାଲ ଏବଂ ତମ ଭବିଷ୍ୟତକୁ ବହୁତ ଉନ୍ନତି କର। ସାର୍ ବହୁତ ଆମାୟିକ ଲୋକ ଆଉ ବହୁତ ଭଲ ପାଆନ୍ତି ଆଉ ଆଉ ସାର୍ ତ ଆମ ପାଖରେ ନାହାନ୍ତି, ସେ ଚାଲିଗଲେଣି। ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ସଦ୍ଗତି ହଉ ହଉ, ସେ ଆମକୁ ଯେଉଁ ଉପଦେଶ ଦେଇଛି ଆମ ସେ ଉପଦେଶ ମାନିକି ଆମେ ନିଶ୍ଚିତ ଚଳିବୁ। କ'ଣ ଶେଷକୃତ୍ୟ କେମିତି ସମ୍ପନ୍ନ ହେବ, କ'ଣ ସବୁ ରହିଛି ତାର? ତାଙ୍କର ତ ଡେଡ଼ ବଡ଼ି କ'ଣ କହୁଛନ୍ତି ଆସିବେ ବୋଲି ମାନେ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ତାଙ୍କ ଘର ପଟେ ନେଇକି ଯିବା ପାଇଁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯାହା କରିବେ ସେ କହିଛନ୍ତି ଏଇପଟେ ନେଇକି ଯିବେ ଏବଂ ସଙ୍ଗୀତ ମହାବିଦ୍ୟାଳୟ ପଟେ ମଧ୍ୟ ବାହାରୁ ପଟେ ନେଇକି ଯିବେ ଏବଂ କ୍ରିମେସନ୍ 11:00 ବେଳେ କରିବେ ବୋଲି ଆମର ସତ୍ୟନଗର ଶ୍ମଶାନ ବୋଲି ଆମେ ଶୁଣୁଛୁ। ନିହାତି ଭାବରେ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଏବଂ କିଛି କହିପାରୁନାହାନ୍ତି ମଧ୍ୟ। ଏଭଳି ଭାବରେ ଶିଷ୍ୟମାନେ, ସେ ଏତେ ଶିଷ୍ୟମାନଙ୍କୁ ଗଢ଼ି ତୋଳିଛନ୍ତି ଯେଉଁମାନେ ଦେଶ ବିଦେଶରେ ନାଁ କରିଛନ୍ତି, ଯେଉଁମାନେ ମଧ୍ୟ ତାଙ୍କର ଧର୍ମପତ୍ନୀଙ୍କ ପାଖରେ ବର୍ତ୍ତମାନ PhD କରୁଛନ୍ତି, କାରଣ କଳା ଜଗତରେ ଗୋଟେ କଳାବାଦଳ ଘଟୁଛି ଏବଂ ନିକଟ ଅତୀତରେ ମଧ୍ୟ ବିଜୟ ମହାନ୍ତି ଚାଲିଯାଇଥିଲେ ଯିଏ ଭେଟରାନ୍ ଆକ୍ଟର ଏବଂ ତା'ପରେ ପରେ ମଧ୍ୟ ଯିଏ ନାଟକ ନିର୍ଦ୍ଦେଶନା ଦେଉଥିଲେ, ଯିଏ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉଥିଲେ, ନିଜେ ଅଭିନେତା ଥିଲେ, ଜଣେ ଅନୁଷ୍ଠାନ ଥିଲେ ଅଜିତ ଦାସ, ତାଙ୍କର ବିୟୋଗ ସମସ୍ତଙ୍କୁ ଭାବରେ ମର୍ମାହତ କରିଛି। ସେ ଉଭୟ ଚଳଚ୍ଚିତ୍ର ଏବଂ ମଞ୍ଚ ନାଟକ ଦୁନିଆରେ ଅଜିତ ଦାସ ଥିଲେ ଅଦ୍ୱିତୀୟ। କେବଳ ଜଣେ ଭଲ କଳାକାର ନଥିଲେ, ସେ ଜଣେ ଭଲ ମଣିଷ ଭାବେ ଅମାୟିକ ଥିଲେ। ତେବେ ଯେଉଁ ପ୍ରତିକ୍ରିୟା ସବୁ ମିଳୁଛି କି କ'ଣ ତାଙ୍କ ବିଷୟରେ ସମସ୍ତେ କହୁଛନ୍ତି? ନିହାତି ଭାବରେ, କାରଣ ଅଜିତ ଦାସଙ୍କର ବିୟୋଗ ତ ସମସ୍ତଙ୍କୁ ମର୍ମାହତ କରିଛି। ଯଦି ଆମେ କହିବା କି ଅଜିତ ଦାସ ନିଜ ନାମରେ ମଧ୍ୟ ଗୋଟେ ଅଜିତ ନାଟ୍ୟ ଅନୁଷ୍ଠାନ କରିଥିଲେ, ଯେଉଁ
ଅନୁଷ୍ଠାନରେ ମଧ୍ୟ ଅନେକ କଳାକାର ମଧ୍ୟ ଗଢ଼ି ତୋଳିଥିଲେ। ଆଜ୍ଞା କ'ଣ କହିବେ, ତାଙ୍କର ଗୋଟେ ଅଜିତ ନାଟ୍ୟାନୁଷ୍ଠାନ ଥିଲା ଏବଂ ଆପଣ ତାଙ୍କର ପଢ଼ିଲେ ପଢ଼ୁଥିଲେ, କେମିତି କ'ଣ ସେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରୁଥିଲେ? କାରଣ ଏତେ ଷ୍ଟୁଡେଣ୍ଟ ଆସୁଥିଲେ ଏବଂ ନାଟକ ପ୍ରତି ରୁଚି ରଖିଥିଲେ, ସଙ୍ଗୀତ ପ୍ରତି ରୁଚି ରଖିଥିଲେ, ଚଳଚ୍ଚିତ୍ର ପ୍ରତି ରୁଚି ରଖିଥିଲେ, କ'ଣ କିଛି ଅଭୁଲା ସ୍ମୃତି କହିବେ? ସାର୍ ତ ତାଙ୍କର ଅଜିତ ନାଟ୍ୟ ସଂସ୍ଥା କରିଥିଲେ, ସେ ଏବେ ନଭେମ୍ବର ଆମର ଫେବୃଆରୀରେ ମଧ୍ୟ ମଞ୍ଚ ପ୍ରଦର୍ଶନ କରିଥିଲେ। ଆଉ ସାର୍ ତ ବହୁତ ତାଙ୍କର ପିଲାମାନେ ଯେଉଁମାନେ ସାର୍ଙ୍କର ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଉଥିଲେ ଏବଂ ବହୁତ ମାନେ ବଢ଼ିଆ ଏତେ ଶିଖାଉଥିଲେ ଯେ ପିଲାମାନେ ବହୁତ ଖୁସି ଥିଲେ, ସମସ୍ତେ ଭାଙ୍ଗି ପଡ଼ୁଛନ୍ତି ପିଲାମାନେ। ଆଉ ପୁଣି ସେ ସଂସ୍ଥା କେମିତି କ'ଣ ହେବ, କେମିତି ଆଗକୁ ଯିବ, ତାହାକୁ ପୁଣି ଆମେ ମାନେ ମୁଁ କିନ୍ତୁ ମ୍ୟୁଜିକ୍ରେ ମୁଁ ତବଲାରେ ଅଛି, କିନ୍ତୁ ମ୍ୟାଡ଼ାମ୍ ପାଖରେ ଇଏ କରେ, କିନ୍ତୁ ମୁଁ ସାର୍ଙ୍କୁ ଏତେ ଭଲ ପାଏ ଯେ ମୁଁ ସାର୍ଙ୍କ ଘରକୁ ପ୍ରାୟ ସବୁବେଳେ ଆସୁଥିଲି, କିନ୍ତୁ ସାର୍ ଆମକୁ ମାନେ ବହୁତ ଭଲ ପାଉଥିଲେ। କହିଲେ ସେ ସେମିତି ଦେଖନ୍ତିନି ଯେ କିଏ ନାଟକରେ କିଏ ରୋଲ୍ କରୁଛନ୍ତି କି ମ୍ୟୁଜିକ୍ରେ, କିନ୍ତୁ ସେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ସଙ୍ଗୀତ ମାଦଳ ଯେତିକି ପିଲା ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଟିକିଏ ଯାହା ହେଲେ ବି ଯାଇକି ସେ ଛିଡ଼ା ହୁଅନ୍ତି ସଙ୍ଗୀତ ମହାବିଦ୍ୟାଳୟରେ, କିନ୍ତୁ ବିଜୟ ସାର୍ଙ୍କ ଦେହାନ୍ତ ହେଇଥିଲା ଯାଇକି ସେ ଛିଡ଼ା ହୋଇଥିଲେ, ମାନେ ସେ ସବୁଥିରେ ଯାଇକି ସହଯୋଗ କରନ୍ତି ଏବଂ ବହୁତ ମାନେ ଆମାୟିକ ଲୋକ, ତାଙ୍କ ଭଳିଆ ଆଉ ମିଳିବେନି, ସେଥିପାଇଁ ଆମେ ବହୁତ ମର୍ମାହତ। ନିହାତି ଭାବରେ ଶୁଣିଥିଲେ ଯେଉଁମାନେ ତାଙ୍କ ସହିତ ସମୟ ବିତେଇଛନ୍ତି, ସଙ୍ଗୀତ ହେଉ, ନାଟକ ହେଉ, ଚଳଚ୍ଚିତ୍ର ହେଉ, ଏବଂ ସେଥିପ୍ରତି ଯେଉଁମାନେ ରୁଚି ରଖିଥିଲେ ଏବଂ ଯେଉଁମାନେ ତାଙ୍କ ସହିତ ସମୟ ବିତେଇଥିଲେ, ତେଣୁ ସମସ୍ତେ ତାଙ୍କୁ ସମସ୍ତେ ଝୁରୁଛନ୍ତି, ସମସ୍ତେ ପାଶରି ପାରୁନାହାନ୍ତି, କାରଣ ତାଙ୍କର ଯେଉଁ ନିଚ୍ଛକ ଭଲ ପାଇବା, ଯେଉଁ ଅମାୟିକ ବ୍ୟକ୍ତିତ୍ୱ ଏବଂ ଯେଉଁ ଶାନ୍ତ ଶିଷ୍ଟ ନମ୍ର ଭାବରେ ଶିଷ୍ୟମାନଙ୍କୁ ଭଲରେ କଥା ହେଇ ତାଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ କାମନା କରିବା, ଏ ନିହାତି ଭାବରେ ସମସ୍ତଙ୍କୁ ବିଶେଷ ଭାବରେ ବର୍ତ୍ତମାନ ମର୍ମାହତ କରିଛି। ନିଶ୍ଚୟ ନିଜର କଳା ସାଧନ ପାଇଁ ସେ ଅନେକ ପୁରସ୍କାର ପାଇଛନ୍ତି, ଅନେକ କଳାକାର ବି ସେ ସୃଷ୍ଟି କରିଛନ୍ତି, ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ। ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅଜିତ ଉଚ୍ଚକୋଟୀର ଅଭିନେତା ଓ ନିର୍ଦ୍ଦେଶକ ଭାବେ ସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଆ ସିନେ ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଅଜିତ। ତାଙ୍କ ବିୟୋଗ ଚଳଚ୍ଚିତ୍ର ଓ ନାଟ୍ୟ ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ନବୀନ। ସେହିପରି ଅଜିତ ଦାସଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେ ଜଗତରେ ଏକ ଯୁଗର ଅନ୍ତ ଘଟିଲା। ବହୁ ଦଶନ୍ଧି ଧରି ସେ ଦର୍ଶକଙ୍କୁ ନିଜ କଳାର ଜାଦୁରେ ବାନ୍ଧି ରଖିଥିଲେ। ଆତ୍ମାର ସଦ୍ଗତି କାମନା ସହ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବି ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ଅଜିତଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଶୋକ ବ୍ୟକ୍ତ କରିଛନ୍ତି। ଅଜିତଙ୍କ ପାଇଁ ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ କହିଛନ୍ତି, ଅଜିତଙ୍କ ବିୟୋଗ ଚଳଚ୍ଚିତ୍ର ଓ ନାଟ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଓଡ଼ିଶା ମାଟି ଜଣେ ବଳିଷ୍ଠ ବ୍ୟକ୍ତିଙ୍କୁ ହରାଇଲା। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ଅଜିତଙ୍କ ଦେହାନ୍ତ ଓଡ଼ିଶାବାସୀ ଓ ସିନେମା ଜଗତ ପାଇଁ ଅପୂରଣୀୟ କ୍ଷତି। ସେ ବ୍ୟକ୍ତି ନଥିଲେ, କଳାକାର ସୃଷ୍ଟି କରିବାର ଅନୁଷ୍ଠାନ ଥିଲେ, ଉଚ୍ଚକୋଟୀର ଅଭିନୟ ପାଇଁ ସେ ଦର୍ଶକଙ୍କ ହୃଦୟରେ ରହିବେ ବୋଲି କହିଛନ୍ତି ନିରଞ୍ଜନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି, କ୍ରମଶଃ ଏହା ଅଧିକ ଘନୀଭୂତ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସୋମବାର ଦିନ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 15 ବର୍ଷା କମିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। 4 ଜିଲ୍ଲାରେ ବର୍ଷାର ପରିମାଣ କମ୍ ଥିବାବେଳେ 3 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି, ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବର୍ତ୍ତମାନ ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମୁଖ୍ୟତଃ ଭାବରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା ଏହି 4 ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3 ଅର୍ଥାତ୍ ଆପଣଙ୍କର ଯେଉଁଟା ରହୁଛି 15 ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ, ଆଉ ସେମିତି କୌଣସି ପ୍ରବଳ ବର୍ଷାର ସମ୍ଭାବନା ନଥିବାରୁ କୌଣସି ୱାର୍ଣ୍ଣିଂ ନାହିଁ।
ଆଖି ଆଗରେ ଉଜୁଡ଼ି ଗଲା ଚାଷୀର ଧାନ ଓ ପନିପରିବା ଚାଷ। ଧନୁଆ ନଦୀର ବନ୍ୟା ସବୁକିଛି ଛାରକାର କରିଦେଲା ନିମାପଡ଼ା ବାମନାଳ ପଞ୍ଚାୟତରେ। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ପଚିଶାଢ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ଘାରିଛି ପରିବାର ଓ ଋଣ ଶୁଝିବା ଚିନ୍ତା। ସେପଟେ ସରକାର ଏଭଳି ଦୈବ ଦୁର୍ବିପାକ ସମୟରେ ସହାୟତାର ହାତ ବଢ଼ାଇବା ସହିତ ଋଣ ଛାଡ଼ କରିବ ବୋଲି ଚାଷୀ ଦାବି ରଖିଛି। ନିମାପଡ଼ା ବାମନାଳ ପଞ୍ଚାୟତ ଗାଦି ସଦରିଆ ଗ୍ରାମରୁ ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ। ବନ୍ୟା ଉଜାଡ଼ି ଦେଲା ଚାଷୀର ସୁନାର ଫସଲ, ବର୍ଷକର ଆହାର ହରାଇ ଚାଷୀ ଏବେ ଚିନ୍ତାରେ। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ଗାଦି ସଦରିଆ ଗାଁରେ, ଯେଉଁ ଅଞ୍ଚଳ ଚାଷୀମାନେ ବିଶେଷ କରି ପନିପରିବା ଫସଲ ସହିତ ଧାନ ଫସଲ ଉପରେ ନିର୍ଭର କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି, କିନ୍ତୁ ବନ୍ୟା ଏପରି ଅବସ୍ଥା ସେମାନଙ୍କୁ ସୃଷ୍ଟି କରିଛି, ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। କ'ଣ କହିବେ ବର୍ତ୍ତମାନ ଯେଉଁ ସମସ୍ୟା ଆପଣମାନଙ୍କର ହେଇଥିଲା ଆଜ୍ଞା? ଫନିରେ ତ ଗଲା, ସେ ସରକାର କିଛି ଦେଲେନି, ଗଛପତ୍ର ଦେଲେ ସିଏ ଗଲା, ଫସଲ ଫସଲ ଧାନ ଚାଉଳ ସବୁ ଗଲା। ତାପରେ ଏଇ ଯେ ରୋଗ ଆସିଲା ଯେ ସବୁ ପ୍ରକାର ଅସୁବିଧା, ଆଉ ଏବେ ତ ବନ୍ୟା ପାଣି ଇଏ ବର୍ଷା ପାଣି କିଛି ଦିନ ରହିଲା ଲଗାତାର ରହିଲା, ତା ସଙ୍ଗେ ସଙ୍ଗେ ବନ୍ୟା ଆସିକି ସମ୍ପୂର୍ଣ୍ଣ ଗଲା ଯେ ଫସଲ ଠୁ ଧରିକି ସବୁ କିଛି ଆଉ ଚଳିବା ପାଇଁ ବଡ଼ ଅସୁବିଧା, ବେଳା ଖାଲି ଦୁଇ ବେଳା ଉପାସ ରହିବାକୁ ପଡ଼ୁଛି। ଲୋନ୍ ପତ୍ର କେମିତି ସୁଝିବୁ କ'ଣ କରିବୁ, ଲୋକ ଏମିତି ଦୌଡ଼ା ଦେଇକି ଲଗାଇବେ, ଉଜାଡ଼ ବି ସେମିତି ହେଲା ଅବସ୍ଥା ହେଲାଣି, ରୋଗରେ ବି ଲଗାଇବେ, ରାସ୍ତାଘାଟର ବି ସୁବିଧା ନାହିଁ, ଆଉ କେମିତି କ'ଣ କରିବୁ? ଆପଣ ଯାହା କରିବେ, ସରକାର ଯାହା କରିବେ, ଆମେ ଆଉ କ'ଣ କରିବୁ? କ୍ଷତି ତ ଆଜ୍ଞା, ଧାନ ଚାଉଳ ଗଲା, ଫସଲ ଗଲା, ଧାନ ଡେଇଁଥିଲୁ, ଧାନ ରୁଇଥିଲୁ, ହାତରୁ ପଇସା ଖର୍ଚ୍ଚ କରି ପରିଶ୍ରମ ଭଲ କରିକିରି ଏ ସମ୍ପୂର୍ଣ୍ଣ ଆଜ୍ଞା ମୁଣ୍ଡ ଖପରା ଦେଇଦେଲା। ଆଉ ଯେଉଁ ଫସଲ ଆସିଲି କାକୁଡ଼ି ଜହ୍ନି ଭଲ ମନ୍ଦ ଅଠା ଫସଲ କରିଥିଲୁ, ତାକୁ ବି ନେଲା, ତେଣୁ ଆମେ ଆଜ୍ଞା ମୁଣ୍ଡ ହାତ ଦେଇଛୁ, କ'ଣ କରିବୁ? ପିଲା କେମିତି ଚଳିବୁ? ଇଏ ଆମ ଜୀବିକା ଆଜ୍ଞା, ଏହାକୁ ନେଇକି ଆମର ଘର ସଂସାର ଭଲ ମନ୍ଦ ତେଳ ସଂସାର ଏହାକୁ ଚାଷ କଲେ ବୁଝୁ, ସେସବୁ ଇଏ ସବୁ ଆମ ମୁଣ୍ଡ ଖପରା ଦେଇକି ଜୀବନ ଦରମଲା କରି ଅନେଲା ବନ୍ୟା। ବର୍ତ୍ତମାନ ବିଲକୁ ଦେଖିଲେ ଆହାଙ୍କାର ଅବସ୍ଥା ବର୍ତ୍ତମାନ ବହୁତ କଷ୍ଟଦାୟକ, ଆଉ ଫସଲ ଦୁଇଟା କରିଥିଲୁ ସିଏ ବି ଗଲା ସବୁ, ଆଉ ପିଲା ଛୁଆ ଯେଉଁ କୋହମର ଅବସ୍ଥାରେ ଅଛନ୍ତି ବର୍ତ୍ତମାନ କହିବାକୁ ସରକାର ତ ଏପର୍ଯ୍ୟନ୍ତ ଆସିନାହାନ୍ତି ପାଖକୁ। ଏଭଳି ଦୈବ ଦୁର୍ବିପାକ ଆସିଛି, ସେତେବେଳେ ପ୍ରଶାସନ ସେମାନଙ୍କୁ ସହଯୋଗର ହାତ ବଢ଼ାଇବ, ଏବଂ ଯେଉଁ ଋଣ କରିଛନ୍ତି ସେ ଋଣ ସେମାନଙ୍କ ଛାଡ଼ କରିବା ସହିତ ପ୍ରଶାସନ ସେମାନଙ୍କୁ ବିହନ ଯୋଗାଇ ଦେଇ ଚାଷ କରିବା ପାଇଁ ଉତ୍ସାହିତ କରିବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟ, News18 ଓଡ଼ିଆ। ରାଜଧାନୀରେ ବଦଳିବ ପାର୍କିଂ ନିୟମ, ଏଣିକି ଘଣ୍ଟା ପିଛା ଦେବାକୁ ପଡ଼ିବ ଫି, ଏଭଳି ନୂଆ ନିୟମ ଆଣିବାକୁ ଯାଉଛି ବିଏମ୍ସି। ସେପଟେ ନୂଆ ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା। ବିଶେଷଜ୍ଞ କହିଛନ୍ତି ପ୍ରଥମ କିଛି ମିନିଟ୍ ପାର୍କିଂ ଫି ଛାଡ଼ କରିବା କଥା, ପରେ ଘଣ୍ଟା ପିଛା ଫି ନିଅନ୍ତୁ, ଏହାଦ୍ୱାରା ଉଭୟ ବିଏମ୍ସି ଓ ଜନସାଧାରଣ ଉପକୃତ ହେବେ। ମହଙ୍ଗା ହେବ ରାଜଧାନୀରେ ପାର୍କିଂ ଫି, 2 ଘଣ୍ଟାରୁ ଅଧିକ ସମୟ ପାର୍କିଂ କଲେ ଘଣ୍ଟା ପିଛା ଅଧିକ ଫି ଦେବାକୁ ପଡ଼ିବ, ଏଭଳି ନୂଆ ବ୍ୟବସ୍ଥା ଲାଗୁ କରିବ ବିଏମ୍ସି। ନୂଆ ବ୍ୟବସ୍ଥା ଅନୁଯାୟୀ 2-ଚକିଆ ଓ 3-ଚକିଆ ଯାନ ପାଇଁ ପ୍ରଥମ 2 ଘଣ୍ଟାକୁ 5 ଟଙ୍କା ଫି ରହିଛି, ପରବର୍ତ୍ତୀ 1 ଘଣ୍ଟା ପାଇଁ 2-ଚକିଆ ଗାଡ଼ିକୁ 15 ଟଙ୍କା ଓ 3-ଚକିଆ ଗାଡ଼ିକୁ 20 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ 2-ଚକିଆ ଗାଡ଼ିକୁ ଘଣ୍ଟା ପିଛା 25-35 ଟଙ୍କା ଦେବାକୁ ହେବ। ସେହିଭଳି କାର୍ ପାଇଁ ପ୍ରଥମ 2 ଘଣ୍ଟାକୁ 20 ଟଙ୍କା ଏବଂ ପରେ 40-60-80 ଟଙ୍କା ଘଣ୍ଟା ପିଛା ଦେବାକୁ ପଡ଼ିବ। 4-ଚକିଆ ଭାରିଯାନ ପାଇଁ ପ୍ରଥମେ 25 ଟଙ୍କା ଓ ପରେ 50-70-100 ଟଙ୍କା ଫି ଦେବାକୁ ପଡ଼ିବ। ଏହାପରେ ପ୍ରତି ଘଣ୍ଟା ପିଛା 20 ଟଙ୍କା ଲେଖାଏଁ ବୃଦ୍ଧି ପାଇବ ଫି। ପାର୍କିଂ ସ୍ଥଳୀରେ ଅଯଥା ଭିଡ଼ ନିୟନ୍ତ୍ରଣ ସହ ଦୀର୍ଘ ସମୟ ଧରି ଗାଡ଼ି ନ ରଖିବା ନେଇ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ପାର୍କିଂ ଆୱାର୍ସ ହିସାବରେ ତାର ଚାର୍ଜଟା ରହିବ, ଇନିସିଆଲି ସବୁ ଗୋଟେ ଫ୍ଲାଟ୍ ରେଟ୍ ଆଣ୍ଡ କମ୍ ରେଟ୍ ଅଛି, ଆଣ୍ଡ ଯଦି ଆପଣ ଟିକେ ଅଧିକା ସମୟ ଉପରେ ପାର୍କିଂ କରିବେ ତାହେଲେ ଦ୍ୟାଟ୍ ଇନକ୍ରିମେଣ୍ଟାଲ ଚାର୍ଜେସ୍ ଟିକେ ବଢ଼ିବ। ଆଣ୍ଡ ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା, ନମସ୍କାର।